ମୋର ମାନସ ପଟରେ ଏକ ମନୋରମ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହୋଇ ରହିଥିବା ସ୍ମୃତିଗୁଡ଼ିକ ନିରନ୍ତର ମନେ ପଡ଼ୁଛି। ତାପରେ ଅବିସ୍ମରଣୀୟ ଅନୁଭୂତିର ପ୍ରତିଛବି ଭାବେ ସେସବୁ ସ୍ମୃତିଗୁଡ଼ିକରୁ ଆନନ୍ଦ ଲାଭ କରିବାର ନିଷ୍ଠୁର ବାଧ୍ୟବାଧକତା। ମୁଁ ମୋର କେନ୍ଦୁଝର ପରିଦର୍ଶନ ସମ୍ପର୍କରେ ଭାବିଲା ବେଳେ ବେଳେବେଳେ ମୋତେ ଆଶ୍ଚର୍ଯ୍ୟ ବୋଧ ହୁଏ ଯେ ଏହା କ'ଣ ଏକ ପଳାୟନ, କ୍ଲାନ୍ତିକର, ନିରସ, ଯାନ୍ତ୍ରିକ ଏବଂ ଧାଁଧଉଡ଼ ସହରୀ ଜୀବନର ଏକ ପଳାୟନ, ଯେଉଁ ଜୀବନ ସହ ଆମମାନଙ୍କ ମଧ୍ୟରୁ ଅନେକ ବର୍ତ୍ତମାନ ଅଭ୍ୟସ୍ତ ହୋଇ ପଡ଼ିଛନ୍ତି। ଅବାସ୍ତବ ସହରର ଦୁଃସ୍ୱପ୍ନରୁ ଧୀରଗାମୀ ବୈତରଣୀ ନଦୀର କୂଳରେ ଆଶ୍ରିତ ଏକ ଛନ୍ଦମୟ ପଲ୍ଲୀ ଅଞ୍ଚଳର କଳ୍ପନା ରାଇଜ ମଧ୍ୟକୁ ପଳାୟନ। କେଉଁଝର, କେନ୍ଦୁଝରର ଏକ ବିକୃତ ଇଂରାଜୀ ଶବ୍ଦ କିମ୍ବା କେନ୍ଦୁ ଗଛଗୁଡ଼ିକର ଭୂମି। ଓଡ଼ିଶାର ଅନ୍ୟତମ ବୃହତ ଜିଲ୍ଲା କେନ୍ଦୁଝରରେ ଅନେକ ଆଦିବାସୀ ଗୋଷ୍ଠୀ ବସବାସ କରନ୍ତି। ଜିଲ୍ଲାର ଅଧିକାଂଶ ଭାଗ ବିଦ୍ୟୁତକରଣ ହୋଇନାହିଁ। ଏହାର ଭୂଭାଗ ବନ୍ଧୁର, ବର୍ଷା ଋତୁରେ ଅଧିକାଂଶ ଅଞ୍ଚଳ ଦୁର୍ଗମ୍ୟ, ରେଳ ଲାଇନ୍ ସଂଯୋଗ ନାହିଁ, ମାଲବାହୀ ଓ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ଆଗପଛ ହେଇ ଅତିକ୍ରମ କରୁଥିବାର ଦେଖିବାକୁ ମିଳେ ନାହିଁ। କେନ୍ଦୁଝର ଅର୍ଥନୈତିକ ଦୃଷ୍ଟିରୁ ଓଡ଼ିଶାର ଏକ ଅନୁନ୍ନତ ଜିଲ୍ଲା ହୋଇ ରହିଛି। ଜୀବନୀ ଶକ୍ତିର ସେହି ଉତ୍ସ କ'ଣ ହୋଇପାରେ ଯାହାକି ଏଠାରେ ଜୀବନଧାରାକୁ ପ୍ରବାହିତ କରୁଛି? ଏହା କ'ଣ ନିଜେ ବୈତରଣୀ ନଦୀ, ଯାହାର ଜନ୍ମ ଏହି ପ୍ରାଚୀନ ପର୍ବତମାଳା ମଧ୍ୟରେ ରହସ୍ୟାବୃତ ରହିଛି? ହଠାତ୍ ମୋର ଦୃଷ୍ଟିପଥାରୂଢ଼ ହେଲା ବୈତରଣୀର ପବିତ୍ର ଉତ୍ପତ୍ତି ସ୍ଥଳ ଗୋନାସିକା। ମୁଁ ଏହାକୁ ସ୍ପର୍ଶ କରିବା ଲାଗି ନଇଁ ପଡ଼ିଲି। ମାଆର ଚୁମ୍ବନ ସଦୃଶ ସେ ମୋତେ ଶ୍ରଦ୍ଧାପୂର୍ବକ ଆଲିଙ୍ଗନ କଲା। ବିତି ଯାଇଥିବା ସମୟ ଏବଂ ବର୍ତ୍ତମାନ ସମୟ ବିଗଳିତ ହେଲା ପରି ବୋଧ ହେଲା, ଯେତେବେଳେ କି ନେତ୍ରହୀନ ଗାୟକ ବିକ୍ରମ ଜ୍ୱାଙ୍ଗ ତାଙ୍କର କେନ୍ଦ୍ରାର ବିଷାଦମୟ ସ୍ୱରଝଙ୍କାର ସହ ସଙ୍ଗୀତ ଗାନ କଲେ। ଏହି ଗ୍ରାମର ଅଧିବାସୀମାନେ ହେଉଛନ୍ତି ଜ୍ୱାଙ୍ଗ ସମ୍ପ୍ରଦାୟର ଲୋକ। ଆବାହମାନ କାଳରୁ ଜ୍ୱାଙ୍ଗ ଜାତିର ଲୋକମାନେ ଏହିସବୁ ଜଙ୍ଗଲ ଏବଂ ପାହାଡ଼ ପର୍ବତମାଳାକୁ ସେମାନଙ୍କର ବାସସ୍ଥଳୀ କରିଥିଲେ। କିନ୍ତୁ ଯେହେତୁ ରାସ୍ତାଗୁଡ଼ିକର ନିର୍ମାଣ ଚାଲିଛି ଏବଂ ଜଙ୍ଗଲ ଲୋପ ପାଇବାରେ ଲାଗିଛି, ମନେ ହୁଏ ସେମାନଙ୍କ ପାଇଁ କୌଣସିଠାରେ ଆଉ ବାସସ୍ଥାନ ରହିନପାରେ। ଗୋନାସିକା ପର୍ବତମାଳାର ପାଦଦେଶରେ ତଲରାଇଡିଆ ଗାଁଟି ଅବସ୍ଥିତ। ଘନିଷ୍ଠ ବନ୍ଧନରେ ଆବଦ୍ଧ ଏହାର ଅଧିବାସୀମାନେ ହେଉଛନ୍ତି ଜୁଆଙ୍ଗ ଜାତିର ଲୋକ। ଅଞ୍ଜଳି ଦିଦିଙ୍କ ସହ ମୁଁ ଯଦି ସାକ୍ଷାତ କରିନଥାନ୍ତି ତେବେ ନିଜକୁ ଜଣେ ବାହାର ଲୋକ ବୋଲି ଭାବିଥାନ୍ତି। ଗାଁ ଭିତରକୁ ପ୍ରବେଶ କରିବା ମାତ୍ରେ ଗୋଟିଏ ଅତି ପୁରୁଣା ଘର ଦେଖିବାକୁ ମିଳିଲା। ଏହାର ସମ୍ମୁଖ ଭାଗରେ ଗୋଟିଏ ଖୋଲା ଅଗଣା ଥିଲା। ଏହି ଘରେ ଅଞ୍ଜଳି ଦିଦି ତାଙ୍କର ସ୍ୱାମୀଙ୍କ ସହ ରୁହନ୍ତି ଏବଂ ଖୋଲା ଅଗଣାରେ ତଲରାଇଡିଆ ଗାଁର ପିଲାମାନଙ୍କୁ ନେଇ ତାଙ୍କର ଆଙ୍ଗନବାଡ଼ି କାର୍ଯ୍ୟ କରନ୍ତି। କିଛି ବର୍ଷ ପୂର୍ବେ କିପରି ଅଞ୍ଜଳି ଦିଦି ତାଙ୍କର ସ୍ୱାମୀଙ୍କ ସହ ଏ ଗାଁକୁ ଆସିଲେ ଏବଂ ଏଠାରେ ଘର କରି ରହିଲେ ସେସବୁ ସେ ମୋତେ ବର୍ଣ୍ଣନା କଲେ। ଅଞ୍ଜଳି ବେଜ୍ ଅନ୍ୟ ମହିଳାମାନଙ୍କୁ ଭଳି ନୁହନ୍ତି ଯେଉଁମାନେ କି ଧାରାବାହିକ ଜୀବନ କାଟିବାକୁ ପସନ୍ଦ କରନ୍ତି। ସେ ତାଙ୍କର ଜୀବନକୁ ଏକ ଦିଗ୍ଦର୍ଶନ କରାଇଛନ୍ତି ଆତ୍ମଅଭିବ୍ୟକ୍ତି ସହ। ମୁଁ ତାଙ୍କ ସହ ଏହି ଛୋଟ ଗାଁଟିରେ ଭ୍ରମଣ କଲାବେଳେ ଲୋକମାନେ କିପରି ଦୈନନ୍ଦିନ ଜୀବନର ନାନାବିଧ କର୍ମରେ ଆବୃତ ରହିଛନ୍ତି ତାହା ଦେଖିବାକୁ ପାଇଲି। ହଁ, ମୁଁ ଜଣେ ନବ ଆଗନ୍ତୁକ ଥିଲି, କିନ୍ତୁ ଜଣେ ବାହାର ଲୋକ ଥିଲି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅବାଞ୍ଛିତ ନଥିଲି। ଯଦିଓ ଏକ ଅର୍ଥନୈତିକ ବଞ୍ଚିତକରଣର ବାସ୍ତବତା ଏତେ ସୁସ୍ପଷ୍ଟ ନଥିଲା, କିନ୍ତୁ ଧୀରଗାମୀ ଚଞ୍ଚଳ ଭଙ୍ଗୀ, ଅକୃତ୍ରିମ ଛନ୍ଦ ଏବଂ ଲାଳିତ୍ୟ
ଯେକୌଣସି ପର୍ଯ୍ୟବେକ୍ଷକକୁ ଏକ ରୋମାଞ୍ଚକର ଆଦର୍ଶବାଦ ଆଡ଼କୁ ଆକର୍ଷିତ କରୁଥିବା ଭଳି ବୋଧ ହେଉଥିଲା। ଏବେ ମଧ୍ୟ ଲୋକମାନଙ୍କ ଜୀବନଧାରଣର ମୁଖ୍ୟ ଉତ୍ସ ହେଉଛି ଜଙ୍ଗଲ। କମଳା, କାନ୍ତାରୀ ଏବଂ ବନବାସୀ ସବୁଦିନ ଭଳି ଜାଳେଣୀ କାଠ ସଂଗ୍ରହ କରୁଥିଲେ। ସେମାନଙ୍କର କେତେକ ସାଥୀମାନଙ୍କୁ ନିକଟରେ ନିର୍ମାଣାଧୀନ ସଡ଼କ ରାସ୍ତାରେ ଦିନ ମଜୁରିଆ ଭାବେ କାମ କରିବାକୁ ପଡ଼େ। ଗ୍ରୀଷ୍ମକାଳରେ ଧାନ ଚାଷ ଏବଂ ଶୀତ ଋତୁରେ ବିଭିନ୍ନ ତୈଳବୀଜ ଚାଷ ଲାଗି ଜଙ୍ଗଲର ଛୋଟ ଛୋଟ ଇଲାକା ସଫା କରାଯାଇଛି। ତଲରାଇଡିଆରେ ଦିନ ସଅଳ ଆରମ୍ଭ ହୁଏ ଏବଂ ସଅଳ ଶେଷ ହୁଏ ମଧ୍ୟ। ଅଞ୍ଜଳି ଦିଦିଙ୍କ ପାଖକୁ ଖାଲି ଯେ ପିଲାମାନେ ଆସନ୍ତି ତା ନୁହେଁ, ସେ ମଧ୍ୟ ସନ୍ଧ୍ୟାରେ ଗ୍ରାମର କେତେକ ଯୁବକ ଯୁବତୀଙ୍କ ସହ ସମୟ କଟାନ୍ତି ଏବଂ ସେମାନଙ୍କୁ ଲେଖାପଢ଼ା ଶିଖାନ୍ତି। ସେମାନେ ଶିଖିବାକୁ ଚାହୁଁଥିଲେ ଏବଂ ସେମାନଙ୍କୁ ସାହାଯ୍ୟ କରିବାରେ ଆନନ୍ଦ ଅନୁଭବ କରୁଥିଲେ। 1991 କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଥିବା ପୂର୍ଣ୍ଣାଙ୍ଗ ସାକ୍ଷରତା ଅଭିଯାନର ଏହି କ୍ଲାସ୍ ଥିଲା ଏକ ଅଂଶ। ଶିକ୍ଷାର୍ଥୀ ତଥା ଶିକ୍ଷକମାନଙ୍କ ପାଇଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସ୍ୱେଚ୍ଛାକୃତ ଏବଂ ଏହି କାର୍ଯ୍ୟ ସହିତ କୌଣସି ଆର୍ଥିକ ପ୍ରୋତ୍ସାହନର ପ୍ରଲୋଭନ ସମ୍ପୃକ୍ତ ନଥିଲା। ଏହା ଏକ ଶୀତରାତି ଥିଲା ଏବଂ ଅଞ୍ଜଳି ଦିଦି ଏକ ପ୍ରାଥମିକ ପାଠ୍ୟପୁସ୍ତକରୁ ପାଠ ପଢ଼ାଉଥିଲେ। ତାପରେ ଏଇ ମା ମାଟି ଆମକୁ ବହୁତ ସାହାଯ୍ୟ କରନ୍ତି। ମୁଁ ଭାବୁଛି ଯେ ପ୍ରତିଷ୍ଠିତ ସ୍କୁଲ କଲେଜରେ ଶିକ୍ଷା ଲାଭ କରିଥିବା ସହରାଞ୍ଚଳ ଶିକ୍ଷିତ ଲୋକ ଭାବେ ଯେ ଆମେ ସାକ୍ଷର ଏବଂ ନିରକ୍ଷର ଭିତରେ ସମାଜ ବିଭାଜିତ ବୋଲି ଧରି ନେଇଛୁ ଏବଂ ବୋଧହୁଏ ଏହି ବିଭାଜନ ଚିରସ୍ଥାୟୀ ବୋଲି ଭାବୁଛୁ। କିନ୍ତୁ ଏହି ବିଭାଜନ ଦୂର ହୋଇଯାଉଛି କାରଣ ଲୋକମାନେ ଅନୁଭବ କଲେଣି ଯେ ସମୟ ସହ ତାଳ ଦେଇକରି ଚାଲିବାକୁ ହେବ। ପାଠ ପଢ଼ିବାରେ ତାଙ୍କର ଆଗର ଯେମିତି ଟିକେ ଯେକୌଣସି ଜିନିଷପତ୍ରରେ ଲୋକ ବେପାରୀମାନେ ଆସିକି ଠକି ମକିକିରି ନେଇଯାଉଥିଲେ, ଆଉ ଧାନ ଚାଉଳ ଯେକୌଣସି ଜିନିଷ ସେମାନେ ନେଇକିରି ମଦ ପାଣି ନେଇକି ଖାଇକି ଖର୍ଚ୍ଚ କରିଦେଉଥିଲେ। ସେଇଗୁଡ଼ାକ TLC ପଢ଼ିବାରେ ତାଙ୍କର ଯତ୍ନ କରିକିରି ଜିନିଷଟାକୁ ଇଏ କରିକି ରଖୁଛନ୍ତି ଯେ ଆମେ ଆଗରେ କିଛି ଜାଣିନଥିଲେ, ଏଣୁକରି ପଇସା ପତ୍ର କି ଆଜି ଯେକୌଣସି ଚାଉଳ ପତ୍ର ଆମେ ମଦ ଫଦ ନେଇକିରି ଖାଇଦେଉଥିଲେ କି ଆଜି ଦୋକାନ ବାଡ଼ି ଆସୁଥିଲେ ଆମେ ବଡ଼ ମାଳରେ ଦେଇଦେଉଥିଲେ, ଆମେ କିଛି ଜାଣିପାରୁନଥିଲେ। ବଡ଼ ମାଳରେ ଦେଇଦେଲା ମାନେ ସେମାନେ ତ ଆଗରୁ କିଛି ଜାଣିନଥିଲେ, କିନ୍ତୁ ବଡ଼ ମାଳରେ ଦେଇଦିଅନ୍ତି ସେମାନେ, ସେ ବଡ଼ ମାଳରେ ମାଳରେ ଆସି ଦେଇଦେଲା ବେଳେ ସେମାନଙ୍କୁ କ'ଣ 50 ପଇସା ଦିଅନ୍ତି। ଏଣୁକରି ସେଇଟାକୁ ସେମାନେ ବୁଝିଗଲେ TLC ପାଠ ପଢ଼ିବାରେ, ଯେ ଆମେ ତ ପାଠ ପଢ଼ି TLC ପାଠ ଯେମିତି ନ ପଢ଼ିକିରି ଆମେ ଯାହା ବୁଝିଲେ, ଏଣୁକରି ତାଙ୍କୁ ଆଉ ବଡ଼ ମାଳରେ ରାଶି ଦେବା ନାହିଁ, ଆଉ ବଡ଼ ମାଳରେ ମଧ୍ୟ ହରଡ଼ ଦେବା ନାହିଁ, ରୁମା ଦେବା ନାହିଁ, ବିରି ଦେବା ନାହିଁ। ଏଇ ଜିନିଷମାନ ଆମେ ବଡ଼ ମାଳରେ ଦେଲେ ଆମେ କ୍ଷେତ୍ର ପଡ଼ୁଛେ, ଆଉ ଆମେ କିଲୋ ହିସାବରେ ବିକିବା, କିଲୋ ହିସାବରେ ବିକିଲେ ଆମେ 2 ପଇସା ଆମେ ଅଧିକ ପାଇବା। ଏହି ଦୂରଦୂରାନ୍ତ ଦୁର୍ଗମ ଏବଂ ପ୍ରତିକୂଳାପନ୍ନ ଅଞ୍ଚଳରେ ଏବେ ମଧ୍ୟ ଜୀବନ ସଂଗ୍ରାମ ଅବ୍ୟାହତ ରହିଛି। କେବଳ ଲୋକମାନେ ଯେତେବେଳେ ସେମାନଙ୍କ ନ୍ୟାଯ୍ୟ ଅଧିକାର ପାଇବାକୁ ଦାବି କରିପାରିବେ ସେତେବେଳେ ହିଁ ବାସ୍ତବ ପରିବର୍ତ୍ତନ ସମ୍ଭବପର ହୋଇପାରିବ। ଭବିଷ୍ୟତରେ ଲୋକମାନଙ୍କର ସ୍ୱର ଉତ୍ତୋଳନ ପାଇଁ ସାକ୍ଷରତା କ'ଣ ଏକ ସମ୍ଭାବ୍ୟ ସାଧନ ହୋଇପାରିବ? ଏକ କିରୋସିନି ଲ୍ୟାମ୍ପ ଚାରିପଟେ ଦଳେ ଲୋକ ଏକାଠି ପାଠପଢ଼ା ବହି ଉପରେ ଝିଙ୍କି ପଡ଼ିଛନ୍ତି। ଅକ୍ଷରଗୁଡ଼ିକ ଶବ୍ଦରେ ଏବଂ ଶବ୍ଦଗୁଡ଼ିକ ବାକ୍ୟରେ ମିଳିଯାଉଛି। ଏହାର ପଛରେ ରହିଛି ଜୀବନକୁ ଏକ ନୂତନ ଅର୍ଥ ପ୍ରଦାନ କରିବାର ଆଶା। ଗତ 2 ବର୍ଷ ଧରି କେନ୍ଦୁଝରରେ ଚାଲିଥିବା ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ କ'ଣ ଏହି ଆଶାର ଅଗ୍ନିଶିଖାକୁ ପ୍ରଜ୍ୱଳିତ କରିପାରିବ? ସାମାଜିକ ପ୍ରତିବନ୍ଧକ କ'ଣ ଛିନ୍ନଭିନ୍ନ ହୋଇଯିବ? ଲୋକମାନଙ୍କୁ ସମୃଦ୍ଧି କ'ଣ ସ୍ପର୍ଶ କରିବ? ପର୍ବତମାଳାର ତଳଭାଗରେ ବୈତରଣୀ ନଦୀ ସର୍ପିଳ ଗତିରେ ପ୍ରବାହିତ ହୋଇ ଶିଳ୍ପ ପ୍ରଧାନ ଜାଁଳା ସହର ଯୋଡ଼ା ଓ ବଡ଼ବିଲ୍ ନିକଟରେ ତୀକ୍ଷ୍ଣ ଭାବରେ ମୁଡ଼ି ହୋଇଯାଇଛି। ସତେ ଯେପରି ଏହା ସହର ଦ୍ୱୟକୁ ବର୍ଜନ କରିଛି। ଯୋଡ଼ା ଏକ ଦ୍ରୁତବର୍ଦ୍ଧନଶୀଳ ସହର ଯାହାକି ବିଦ୍ୟୁତକରଣ ହୋଇପାରିଛି ଏବଂ କେନ୍ଦୁଝରର ଏକମାତ୍ର ରେଳ ଲାଇନ୍ ସହ ଏହା ସଂଯୁକ୍ତ।
ଯଁ କିଭଳି ଲାଲ ରଙ୍ଗର ପର୍ବତମାଳାକୁ ଦେଖିଲେ ଏଠାରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଥିବାର ସୂଚନା ମିଳେ। ଏହିସବୁ ପର୍ବତମାଳାରେ ଭଲ କ୍ୱାଲିଟିର ଲୁହାପଥର ଗଚ୍ଛିତ ରହିଛି। ଏହା ହେଉଛି ଖଣିର ଦେଶ। ବୃହତକାୟ ଯନ୍ତ୍ରଗୁଡ଼ିକ ଲୋଭରେ ପର୍ବତଗୁଡ଼ିକୁ ଗ୍ରାସ କରିଦେଲା ଭଳି ମନେ ହୁଏ। ମାଟିଖୋଳା ଯନ୍ତ୍ରଗୁଡ଼ିକ ପ୍ରକୃତିକୁ ଲୁହା ଓ ଇସ୍ପାତରେ ପରିଣତ କରିବା ଲାଗି ସତେ ଯେପରି ଏକ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ମୋତେ ଆଶ୍ଚର୍ଯ୍ୟ ବୋଧ ହୁଏ ଯେ ଆଜି ଅସ୍ତଗାମୀ ସୂର୍ଯ୍ୟର ମର୍ମ କ'ଣ। ଏହା କ'ଣ ମଣିଷର ଦୁଃସାହସିକ କାର୍ଯ୍ୟକୁ ଆଶୀର୍ବାଦ କରୁଛି, ନା ଏହା ଅନ୍ଧକାର ମଧ୍ୟରେ ଅନ୍ତର୍ଦ୍ଧାନ ହୋଇଯାଉଛି, ଏକ ଶୂନ୍ୟତା ଯାହାକି ଏକ ଅଭିଶାପ। ଯୋଡ଼ା ସହରର ମୌଳିକ ଆବଶ୍ୟକତାଗୁଡ଼ିକୁ ଯଥେଷ୍ଟ ଭାବରେ ଯୋଗାଇ ଦିଆଯାଇଛି। ଅନେକଗୁଡ଼ିଏ ସ୍କୁଲ ଅଛି। ସହରର କେନ୍ଦ୍ରସ୍ଥଳୀ ନିକଟରେ ମୁଁ ଗୋଟିଏ ବଡ଼ ସ୍କୁଲ ପରିଦର୍ଶନ କଲି। 15 ବର୍ଷ ହେଲା ଶ୍ରୀମତୀ ବନଲତା ମହାନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଯୋଡ଼ାର ଅନ୍ୟ ମହିଳାମାନଙ୍କ ଭଳି ସେ ମଧ୍ୟ ଜଣେ ସକ୍ରିୟ ସାକ୍ଷରତା କର୍ମୀ ଏବଂ ପୂର୍ଣ୍ଣ ସାକ୍ଷରତା ଅଭିଯାନର ସଫଳତା ପାଇଁ ସେ କଠିନ ପରିଶ୍ରମ କରନ୍ତି। ବର୍ଦ୍ଧିତ ଦାୟିତ୍ୱ ଜୀବନକୁ ଅଧିକ କଷ୍ଟକର କରିଦିଏ। ଅସୁବିଧା ତ ବିଭିନ୍ନ ଅସୁବିଧା ରହିଛି, କିନ୍ତୁ ମୁଖ୍ୟ ଅସୁବିଧା ହେଉଛି ଆମର ଯେଉଁ ପିଲା ସଂଖ୍ୟା ଅନୁସାରେ 311 ପିଲାକୁ କମସେ କମ 8 ଜଣ ଟିଚର ଦରକାର। ସେଥିରୁ ଆମର 5ଟି ପୋଷ୍ଟ ମୋଟେ ସେଙ୍କ୍ସନ୍ ହୋଇଛି। 5ଟି ପୋଷ୍ଟ ମଧ୍ୟ ଗୋଟେ ପୋଷ୍ଟ ଭ୍ୟାକେନ୍ସି ହୋଇଛି, ଆଉ 4ଟି ପୋଷ୍ଟ। 4ଟି ପୋଷ୍ଟରୁ ଆମେ 2 ଜଣ ଫୁଲ୍ ଟାଇମର ହିସାବରେ ଯାଇକି ଟିଏଲ୍ସିରେ କାମ କରୁଛୁ। 2 ଜଣ ଟିଚର 311 ପିଲାଙ୍କୁ କଣ୍ଟ୍ରୋଲ୍ କରିବା ଭାରି କଷ୍ଟ ହୋଇଯାଇଛି। ଆମେ ସେଥିପାଇଁ କ'ଣ କରୁଛୁ, ସେ ଫୁଲ୍ ଟାଇମର କାମ କରିବା ସାଙ୍ଗେ ସାଙ୍ଗେ ବି ଆସିକି ଗୋଟାକ ପର୍ଯ୍ୟନ୍ତ ସ୍କୁଲରେ କାମ କରୁଛୁ। ତାପରେ ପୁଣି ଓଭର ଟାଇମ୍ ଯାଇକି ରାତିରେ ଟିଏଲ୍ସି ସେଣ୍ଟର ମଧ୍ୟ ଦେଖୁଛୁ। ଯେ ଆମର ଯେଉଁ ପିଲାମାନେ ବିଭିନ୍ନ ସ୍ତରରୁ ଆସିଛନ୍ତି, ତାମାନେ ତାଙ୍କ ବାପା ମାଆ ମାନେ କିଏ କୁଆଡ଼େ କାମରେ ପଳାଇ ଯାଉଛନ୍ତି, କିଏ ଖାଦାନରେ କାମ କରୁଛି, କିଏ ଜଙ୍ଗଲରେ କାଠ ଆଣିକି ବିକୁଛି, ସେ ପିଲାମାନଙ୍କୁ ଆମେ କ'ଣ କରୁଛୁ, ଏଠି ଯେତେ ପରିଶ୍ରମ କଲେ ଯେତେ ଯାହା ବୁଝେଇଲେ ଏଇଠି ଯାହା ବୁଝେଇବୁ ସେତିକି ବାସ୍, ସେମାନେ ଘରେ ଗଲେ ବହିପତ୍ର ଫିଙ୍ଗିଦେଲେ ରଖିଦେଲେ, ତା ଆଉ ସେମାନେ ଆସିକି ପୁଣି ତା ପରଦିନ ସକାଳୁ ଆସିକି ପହଞ୍ଚିଗଲେ। କାରଣ ଆମେ ଯେତେ ଚେଷ୍ଟା କଲେ ପିଲାମାନେ ଏତେଟା ଡେଭଲପମେଣ୍ଟ କରିପାରୁନାହାନ୍ତି। ଅଞ୍ଜଳି ଦିଦିଙ୍କ ଭଳି ବନଲତା ଜଣେ ସ୍ୱେଚ୍ଛାସେବିକା ନୁହନ୍ତି, ଯିଏକି ଶିକ୍ଷାର୍ଥୀମାନଙ୍କୁ ତାଲିମ ଦିଅନ୍ତି, କିନ୍ତୁ ସେ ହେଉଛନ୍ତି ଜଣେ ପୂର୍ଣ୍ଣ ସମୟ ସଂଗଠିକା ତଥା ଜଣେ ଅଭିଯାନ ସମନ୍ୱୟକାରୀ। ସେଦିନ ସନ୍ଧ୍ୟାରେ ମୁଁ ବନଲତାଙ୍କ ସହ ଏକ ସାକ୍ଷରତା କ୍ଲାସ୍ ଯାଇଥିଲି। ସୁହାସିନୀ ପାତ୍ର ମଧ୍ୟ ଆମମାନଙ୍କ ସାଙ୍ଗରେ ଥିଲେ। ଭିଡ଼ିଓ ପାର୍ଲର, ସ୍ଥାନୀୟ ସିନେମା ଏବଂ ଉପଗ୍ରହ ନିୟନ୍ତ୍ରିତ ଟେଲିଭିଜନର ପ୍ରଲୋଭନ ଦ୍ୱାରା ପ୍ରଭାବିତ ନ ହୋଇ ଏହିସବୁ ଅଧ୍ୟବସାୟୀ ଯୁବତୀ ମହିଳାମାନେ ସେମାନଙ୍କ ପ୍ରାଥମିକ ପାଠ୍ୟପୁସ୍ତକର ଲିଖିତ ଶବ୍ଦଗୁଡ଼ିକୁ ଅନୁସରଣ କରୁଛନ୍ତି। ଜାଣିନଥିଲି, ତଥାପି ଯେତେବେଳେ ବୁଝିଲି ଏଇଟା ଗୋଟେ ସୋସିଆଲ ୱାର୍କ, ସେତେବେଳେ ମୋତେ ବହୁତ ଇଚ୍ଛା ହେଲା। ମୁଁ ବି କିଛି ସମାଜ ପାଇଁ କିଛି କରିବା ପାଇଁ ଆଗରୁ ଇଣ୍ଟରେଷ୍ଟେଡ୍ ଥିଲି, ସେଇଥିପାଇଁ ମୁଁ ଏଥିରେ ଯୋଗ ଦେଲି। ସମାଜ ପାଇଁ ତ ଆହୁରି ବହୁତ କିଛି କରାଯାଇପାରେ, ସୋସିଆଲ ୱାର୍କ ତ ବହୁତ କିଛି, ଖାଲି ଶିକ୍ଷା ପାଇଁ କାହିଁକି ମନ ବଳେଇଲା? ବହୁତ କିଛି କରାଯାଇପାରେ, ସେ ଭିତରୁ ମୁଁ ଅନ୍ୟ ଦିଗରେ ପଦକ୍ଷେପ ମୋର କିଛି ନାହିଁ, ତଥାପି ଯେତେବେଳେ ଏଇଟା ସୁଯୋଗ ଆସିଲା ସେମାନେ ହିଁ ପ୍ରଥମେ ଆମକୁ ସମାଜ ପ୍ରତି କିଛି କରିବା ପାଇଁ ଡାକିଲେ, ସେତେବେଳକୁ ଆମେ ଆଗେଇ ଆସିଲୁ। ସନ୍ଧ୍ୟା 8ଟା ବେଳର ସାଇରନ, ଖଣି ଶ୍ରମିକମାନଙ୍କ ପାଇଁ ସନ୍ଧ୍ୟା ସିଫ୍ଟ ଶେଷ ହେବାର ସୂଚନା। ଯୋଡ଼ାର କଠୋର ଦୈନିକ ଜୀବନ ପ୍ରଣାଳୀ ବ୍ୟକ୍ତିଗତ ପ୍ରଚେଷ୍ଟାକୁ ଅନ୍ଧକାରାଚ୍ଛନ୍ନ କରିଦିଏ। ହଁ, ସୁହାସିନୀ ବୋଧହୁଏ ବେଳେବେଳେ ବିଜୁଳି ଓ କିରୋସିନ ସମସ୍ୟାର ସମ୍ମୁଖୀନ ହେଉଥିବେ, କିନ୍ତୁ ମୁଁ ଅନୁମାନ କରୁଛି ଯେ ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ ହେଉଛି ମହିଳାମାନଙ୍କ ପାଇଁ ଆକର୍ଷଣର ଏକ କେନ୍ଦ୍ରବିନ୍ଦୁ, କାରଣ ସେମାନେ ନିରସ ଜୀବନରୁ ମୁକ୍ତି ପାଇବା ଏବଂ କିଛି ନୂତନ କାର୍ଯ୍ୟ କରିବାର ରୋମାଞ୍ଚ ଅନୁଭୂତି ଲାଭ କରିବାର ପ୍ରଚେଷ୍ଟାରେ ଏଠି ଏକତ୍ରିତ ହୁଅନ୍ତି। ସର୍ବଦା ଆଶା ରହିଛି ଯେ ଜୀବନ ପରିବର୍ତ୍ତିତ ହେବ, ଯଦିଓ ସାମାନ୍ୟ ରୂପେ। ସୁହାସିନୀ ଏବଂ ମନଲତାଙ୍କ ଭଳି ମହିଳାମାନଙ୍କ ପାଇଁ ସାକ୍ଷରତା କ୍ଲାସ୍ କେବଳ ଶିକ୍ଷାର୍ଥୀଙ୍କୁ ଲେଖାପଢ଼ା ଶିଖିବାରେ ସମର୍ଥ କରାଇବା ସହ ଶେଷ ହୁଏ ନାହିଁ। ସେମାନେ ଚାହାନ୍ତି ଯେ ସେମାନେ ନିଜ ନିଜର ଭାଗ୍ୟର ଲିଖନକୁ ନିୟନ୍ତ୍ରଣ କରନ୍ତୁ, ଏବଂ ସାକ୍ଷରତା କାର୍ଯ୍ୟକ୍ରମରେ ସେମାନଙ୍କର ବିଜଡ଼ନ ହେଉଛି ଏକ ସୂଚନା ଯେ ତଲରାଇଡ଼ିଆ ଓ ଯୋଡ଼ାର ମହିଳାମାନଙ୍କ ଆଶା ଆକାଂକ୍ଷାକୁ ବିଚାରକୁ ନିଆ ନଗଲେ ସାମାଜିକ ପରିବର୍ତ୍ତନ ସମ୍ଭବ ହେବ ନାହିଁ। ମିଶ୍ରିତ ଭାବନା ସହ ମୁଁ ଯୋଡ଼ା ଛାଡ଼ିଲି। ଫସଲ ଅମଳ ହୋଇସାରିଥିବା କ୍ଷେତଗୁଡ଼ିକ ଯାହାକି ବିସ୍ତୃତ ଭାବରେ ଲମ୍ବି ରହିଛି
ତାର ସୀମାରେ ଥିବା ଗୋଟିଏ ଛୋଟ ପାହାଡ଼ର ପାଦଦେଶରେ କନ୍ଦ୍ରାଠାରେ ସାପ୍ତାହିକ ହାଟ ବସିଛି, ଆଉ କୁକୁଡ଼ା ଲଢ଼େଇ ଚାଲିଛି। ଉନ୍ମତ କୋଳାହଳରେ ଗାଁ ହେଉଛି ଥରହର, ଚାଲିଛି ଚିତ୍କାର ଆଉ ରଣହୁଙ୍କାର। ସତେ ଯେପରି କୁରୁକ୍ଷେତ୍ରର ରଣଭୂମିରେ ପାଣ୍ଡବ ଓ କୌରବଙ୍କ ମଧ୍ୟ ଚାଲିଛି ଯୁଦ୍ଧ ଘନ ଘର। ଯୋଦ୍ଧା ଦେ ବୁଝନ୍ତି ନାହିଁ କିଛି, କାହିଁକି ଯୁଦ୍ଧ, କାହିଁକି ଉନ୍ମାଦନା। ପ୍ରଶାନ୍ତ ଭୂମିରେ ଲାଗିଛି ତୁମୂଳ କୋଳାହଳ ସିନା। ଆଖି ପିଛୁଳାକେ ମହାଯୁଦ୍ଧର ଆରମ୍ଭ, ରକ୍ତର ଛିଟିକାରେ ରଞ୍ଜିତ ହୁଏ ସନ୍ଧ୍ୟାର ଆକାଶ। ଗୋଟିଏ ମୁହୂର୍ତ୍ତ, ତାପରେ ସବୁ ହୁଏ ଶେଷ। ସନ୍ଧ୍ୟାର ଲାଲ ରଙ୍ଗ ଉଦ୍ଦୀପିତ ହେବା ପରେ ମଉଳି ଯାଏ ତାହା ଆକାଶ ଗର୍ଭରେ। ରକ୍ତର ସୁଅ ଛୁଟେ, ଗୋଟିଏ ଦିନର ସମାପ୍ତି ଘଟେ, ଗାଁର ପୂର୍ବାବସ୍ଥା ଆସେ ଫେରି, ମାଂସର ଏକ ଜଡ଼ ପିଣ୍ଡୁଳା ସାଥିରେ ବହନ କରି। ନିରବତା ମଧ୍ୟ ସବୁକିଛି ଯାଏ ହଜି ଅତୀତ ଘଟଣା ପରି। ଜୀବନର ଏହି ରଙ୍ଗମଞ୍ଚରେ ଏଭଳି ପାରମ୍ପରିକ ଖେଳ ଅବ୍ୟାହତ ରହିବ। ବୋଧହୁଏ ଏକ ନୂତନ ଘଟଣା ହେଉଛି ଯେ ଲୋକପ୍ରିୟ କୁକୁଡ଼ାର ଲଢ଼େଇରେ ପ୍ରବଳ ଭାବରେ ଜୁଆ ଖେଳ ଏକ ଅଭିନ୍ନ ଅଂଶରେ ପରିଣତ ହୋଇଛି, ଏବଂ ଶହ ଶହ ଟଙ୍କା ଏହାତ ସେ ହାତ ହେଉଛି, ଯେତେବେଳେ କି କୁକୁଡ଼ାର ପଞ୍ଝାରେ ବନ୍ଧା ହୋଇଥିବା ଧାରୁଆ ଛୁରୀ ଜଘନ୍ୟ ତୀବ୍ରତା ସହ ଆଘାତ କରୁଛି। କେନ୍ଦୁଝର ସହର ଆଜି ଏହା ସମୟର ଛକରେ ଦଣ୍ଡାୟମାନ। ରେଳ ଲାଇନ୍ ସଂଯୋଗ ବିହୀନ ଏହି ସହର ସବୁବେଳେ ଏକ ଦୂରଦୂରାନ୍ତ ସ୍ଥାନ ହୋଇ ରହିଛି। ବର୍ତ୍ତମାନ ଏହା ପାଇଁ ଭବିଷ୍ୟତର ଆହ୍ୱାନ ଆସିଛି, ଯାହାର ପ୍ରତ୍ୟୁତ୍ତର ପରମ୍ପରା ଏବଂ ବିଚ୍ଛିନ୍ନତା ଦେଇପାରିବ ନାହିଁ। ସାକ୍ଷରତା ଅଭିଯାନ, ଯାହାକି ସମାଜର ପ୍ରତ୍ୟେକ ସ୍ତରରୁ ଶହ ଶହ ଏବଂ ହଜାର ହଜାର ଲୋକଙ୍କୁ ସମ୍ପୃକ୍ତ କରିବାରେ ଚେଷ୍ଟା ଚଳାଇଛି, ତାହା ହେଉଛି ଦେଶର ଅର୍ଥନୈତିକ ଜୀବନର ମୁଖ୍ୟ ସ୍ରୋତରେ ପାଦ ପକାଇବା ଲାଗି ଏକ ବାସ୍ତବ ପ୍ରୟାସ। ଏହା ଏକ ଆନ୍ଦୋଳନ ଠାରୁ କିଛି ଉଣା ନୁହେଁ, ଲୋକମାନଙ୍କ ମନରେ ଏକ ଭାବଗତ ପରିବର୍ତ୍ତନ, ସେମାନଙ୍କ କଳ୍ପନା ଶକ୍ତିର ଜାଗରଣ। ବେଳେବେଳେ ଆମେ କହୁ ଯେ ଏହା ଆମମାନଙ୍କ ମଧ୍ୟରେ ରହିଥିଲା, କିନ୍ତୁ ମୁଁ ଏହା ପ୍ରତି ସଚେତନ ନଥିଲି। ଆପଣ ନିଶ୍ଚୟ ସେହି କସ୍ତୁରୀ ମୃଗ ସମ୍ପର୍କରେ ଶୁଣିଥିବେ। ମୃଗଟି କସ୍ତୁରୀର ସୁଗନ୍ଧ ବିଷୟରେ ଜାଣିପାରୁନଥିଲା, ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ ସ୍ଥିତି ରହିଥିଲା। ବର୍ତ୍ତମାନ ସେମାନେ କୁହନ୍ତି, ହଁ ଆମେ କିଛି କରିପାରିଥାନ୍ତୁ, କିନ୍ତୁ ଏହା ଆମେ ଜାଣିନଥିଲୁ। ସାକ୍ଷରତା ଅଭିଯାନ ହେଉଛି ଲୋକମାନଙ୍କୁ ଏକତ୍ରିତ କରିବାର ଏକ ଉପାୟ। ଲୋକମାନେ ଯେତେବେଳେ ଏକାଠି ହୁଅନ୍ତି, ସେମାନେ ଅନେକ ବିଷୟରେ ଆଲୋଚନା କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ଯେତେବେଳେ ଏକାଠି ଆସନ୍ତି, ଏକାଠି ବସନ୍ତି ଏବଂ ପଢ଼ିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ବିଜୁଳି ବତୀ, ବସିବା ପାଇଁ ଏକ ସ୍ଥାନ, କିଛି ଗୋଟାଏ ଘର, କିଛି କିରୋସିନ ତେଲ ଆବଶ୍ୟକ କରନ୍ତି। ତେଣୁ ଏହା ହେଉଛି ସେମାନଙ୍କର ଚାହିଦା, ଏହା ସେମାନଙ୍କ ଦାବିର ପରିଣତ ହୁଏ। ସେମାନେ ସେମାନଙ୍କର ଦାବି ପୂରଣ ଲାଗି ନିକଟବର୍ତ୍ତୀ ସରକାରୀ ଅଫିସକୁ ଆସନ୍ତି। ଏଣୁ ମୁଁ ବିଶ୍ୱାସ କରେ ଯେ ଏହା ହେଉଛି ଏକ ଅଭିଯାନ। ଏହାଦ୍ୱାରା ଯାହା କରାଯାଉଛି ତାହା ଲେଖାପଢ଼ା ଓ ଗଣନା ଇତ୍ୟାଦି ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଯେତେବେଳେ ସାକ୍ଷରତା କାର୍ଯ୍ୟକ୍ରମ ଚାଲୁନଥିଲା, ସେତେବେଳେ ଲୋକମାନେ ଏତେ ତାଙ୍କର ଆତ୍ମସଚେତନତାଟା ଆସିନଥିଲା। ସେ ସଚେତନତା ତ ବର୍ତ୍ତମାନ ସମସ୍ତ ଅନେକ ଜାଗାରେ ଦେଖାଯାଉଛି। ଉଦାହରଣ ସ୍ୱରୂପ, ଯେ ଗୋଟେ ଯଦି କଣ୍ଟ୍ରାକ୍ଟର ଜଣେ କାମ କରୁଛନ୍ତି ଗାଁରେ, ସେ ଆଗରୁ ଯାହା ତାଙ୍କ ଇଚ୍ଛା କାମ କରିକି ଚାଲି ଯାଉଥିଲେ, ବର୍ତ୍ତମାନ କିନ୍ତୁ ଗାଁ ଲୋକ ତାଙ୍କୁ ତାଗିଦ କରୁଛନ୍ତି ଯେ ଏଥିରେ ଏଇଭଳିଆ କାମଟା ହେବା କଥା, ଏଇ ରାସ୍ତା କଡ଼ରେ ଆପଣ ଏଠି ଷୋହଳ ଝୁଳି ମରମ ପକାଇବା କଥା, ଆପଣ ଚାରି ଝୁଳି ପକାଇ କାହିଁକି ପଳାଉଛନ୍ତି, ଏଇଟା ଭଲ ଭାବରେ ହେବା ଦରକାର। ତେଣୁ ସେ କଣ୍ଟ୍ରାକ୍ଟର ମାନେ ବିଶେଷ କରି ଆଉ ଏଇଭଳିଆ ଅନେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବର୍ତ୍ତମାନ ଆମର PDS ସିଷ୍ଟମ ମଧ୍ୟ ଖୁବ୍ ସୁନ୍ଦର ଭାବରେ, ସମସ୍ତେ ଯେଉଁଠି କିରୋସିନ ଜାଣିନଥିଲେ କ'ଣ ବୋଲି, ସେ ଜିନିଷଟା ବି ଏବେ ଲୋକମାନେ ଜାଣିପାରୁଛନ୍ତି ଯେ ନାଇଁ ଆମର ଏଇଟା ପାଇବାର ଆମର ଅଧିକାର ରହିଛି, ଅଧିକାର ତାଙ୍କର ସେମାନେ ବୁଝିପାରିଛନ୍ତି। ତେଣୁ ଏକ ସାକ୍ଷରତା ଆନ୍ଦୋଳନ କାହିଁକି ଏକ ଅଭିଯାନ ହେବା ଉଚିତ? ସାକ୍ଷରତା ପାଇଁ ସମୟାବଦ୍ଧ ଏବଂ ପରିବର୍ତ୍ତନମୂଳକ ଆଭିମୁଖ୍ୟ ଗ୍ରହଣ ଏ ପ୍ରକାର ଅଭିଯାନର ଚିନ୍ତାଧାରା ସୃଷ୍ଟି କରିଛି ବୋଲି ମନେ ହୁଏ। ଏହି ଅଭିଯାନରେ ପ୍ରାର୍ଥୀ ହେଉଛି ସାକ୍ଷରତା। ଆସନ୍ତୁ ଆମେ ସମସ୍ତେ ଏହା ସପକ୍ଷରେ ମତଦାନ କରିବା, ଏହା ହିଁ ହେଉଛି ବାର୍ତ୍ତା ଯୁଦ୍ଧହୁଙ୍କା।
ମୁଁ ରହିଥିବା ଗ୍ରାମକୁ ଦୁଇ ଜଣ ଦାସକାଠିଆ ଗାୟକ ଆସିଲେ। ଘରଗୁଡ଼ିକ ଆଗରେ ଥିବା ପରିସର ଏକ ସାନ୍ଧ୍ୟ ମନୋରଞ୍ଜନ ସ୍ଥଳରେ ପରିଣତ ହେଲା। ନିରକ୍ଷର ଗୋଟାଏ କଳଙ୍କ, ତେଣୁ ଆଉ ଭିକ୍ଷା ନ କରି ସେ କୁମର ଫେରି ଆସିଲା। ଆସିକି ନିଜ ଗାଁରେ ଯେତେବେଳେ ସହରର ଏକ ରଙ୍ଗମଞ୍ଚରେ ବାତାନୁକୂଳ ପରିବେଶ ମଧ୍ୟରେ ସଙ୍ଗୀତ ଶୁଣିବା ଏବଂ ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ଗ୍ରାମରେ ତାରକା ପ୍ରଜ୍ୱଳିତ ଆକାଶ ତଳେ ଦାସକାଠିଆ ଗାୟକଙ୍କ ସଙ୍ଗୀତ ଶୁଣିବା ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। ଅନ୍ୟ ଏକ ପରିବର୍ତ୍ତନ ମୁଁ ହୃଦୟଙ୍ଗମ କଲି। ଗାୟକମାନେ ସେମାନଙ୍କ ସଙ୍ଗୀତରେ ସାକ୍ଷରତାର ପ୍ରସଙ୍ଗ ସାମିଲ କରିଥିଲେ। ପାରମ୍ପରିକ ଭାବେ ସେମାନଙ୍କର ସଙ୍ଗୀତ ପୌରାଣିକ ଉପାଖ୍ୟାନ ଏବଂ ମହାକାବ୍ୟ ଉପରେ ଆଧାରିତ ଥିଲା। ଗୋନାସିକାରୁ ଏହା ଥିଲା ଏକ ଦୀର୍ଘ ଯାତ୍ରା ଏବଂ ବୈତରଣୀ ନଦୀ ଏକ ବିସ୍ତୃତ ଅଞ୍ଚଳରେ ପ୍ରବାହିତ ହେଉଥିଲା। ମୁଁ ସେଠାରେ ଏକୁଟିଆ ଥିଲି। କୌଣସି ପର୍ଯ୍ୟଟକ ନଥିଲେ, କିମ୍ବା ଲୋକପ୍ରିୟ ଫିଲ୍ମ ଗୀତର ଚିତ୍କାର ଧ୍ୱନି ନଥିଲା, କିମ୍ବା ନଷ୍ଟ ହୋଇଯାଇଥିବା ଖାଦ୍ୟଭରା ପ୍ଲାଷ୍ଟିକ୍ ପୁଡ଼ିଆ ଅଥବା ନୋଚାକୋଚା ହୋଇ ଚାରିକୁଣିଆ ଡବାମାନ ପଡ଼ି ରହିନଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଆଉ କେତେଦିନ ପର୍ଯ୍ୟନ୍ତ ବୈତରଣୀ ତାର ପ୍ରାଚୀନ ଅକ୍ଷତ ସୌନ୍ଦର୍ଯ୍ୟକୁ ଏମିତି ଧରି ରଖିପାରିବ। ହଠାତ୍ ବୈତରଣୀ ଚମତ୍କାର ଭାବରେ କୁଦା ମାରି ତାର ମାଆର କୂଳକୁ ଛାଡ଼ିଦିଏ। ବୈତରଣୀର ଚିରପ୍ରବାହ ସ୍ରୋତ ନିଜେ ଏକ ପ୍ରତିଶ୍ରୁତି ଯେ ଭବିଷ୍ୟତ ଜୀବନ ଅସାଧାରଣ କରି ରହିଛି। ଲେଖାପଢ଼ା କରିବାର ସାମର୍ଥ୍ୟ ରହିଛି। ମୁଁ ଯେତେବେଳେ ଜଣେ ମହିଳାଙ୍କୁ ପଚାରିଲି ଆପଣ କାହିଁକି ସାକ୍ଷର ହେବାକୁ ଚାହାନ୍ତି, ସେ ମୋତେ ଉତ୍ତର ଦେଲେ, ଆପଣ ଯଦି ସାକ୍ଷର ହୋଇଛନ୍ତି ତାହେଲେ ମୁଁ କାହିଁକି ହେଇପାରିବିନି। ମୁଁ ନିରୁତ୍ତର ହୋଇଗଲି। ମୁଁ ଯାହା ଦେଖିଲି ଏବଂ ଅନୁଭବ କଲି ତାହା ହୁଏତ ସୃଷ୍ଟିର ଏକ ଇତିହାସ ହୋଇପାରେ, ଯେଉଁଠାରେ କି ଇତିବୃତ୍ତି ନାହିଁ, କୌଣସି ବ୍ୟକ୍ତିଗତ ନାୟକ ନାହାନ୍ତି କିମ୍ବା ବ୍ୟକ୍ତିଗତ ନେତା ନାହାନ୍ତି, କେବଳ ରହିଛି ଆତ୍ମବିଶ୍ୱାସର ଭାବନା ଯେ ପରିବର୍ତ୍ତନ ଆସିବ। କେନ୍ଦୁଝରରେ ଏକ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ପରିବର୍ତ୍ତନ ଆସିବ। ପର୍ବତମାଳାର ପ୍ରତିଶ୍ରୁତି ମିଥ୍ୟା ନଥିଲା। ସହରର କୃତ୍ରିମ ଓ ଅବାସ୍ତବ ଜଟିଳତା ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମଧ୍ୟ କେନ୍ଦୁଝର ମୋ ମନରେ ବସା ବାନ୍ଧିକିରି ରହିଛି।